କହିବାକୁ ଯାଉଛି କ୍ଷୁଦ୍ର ଗଳ୍ପର ନାଁ ହେଉଛି ଗୋଲ ଦୁଇ ଟଙ୍କି। ଜ୍ୟେଷ୍ଠ ମାସର ଖରା ପୁଣି ଦ୍ୱିପହର। ତନ୍ମୟ ବାବୁ ରାସ୍ତା ଉପରେ ରିକ୍ସାଟି ପାଇଁ ମୋ ନାଁ ଅନିମା ପ୍ରଧାନ, ମୁଁ ଓଡ଼ିଆ ବିଭାଗର ଛାତ୍ର। ଜ୍ୟେଷ୍ଠ ମାସର ଖରା ପୁଣି ଦ୍ୱିପହର। ତନ୍ମୟ ବାବୁ ରାସ୍ତା ଉପରେ ରିକ୍ସାଟି ପାଇଁ ଟହଲ ମାରୁଥାନ୍ତି। ପଲ୍ଟୁ ନିଜ ରିକ୍ସାକୁ ଆଣି ସେଠି ରହିଗଲା। ପଚାରିଲା, ବାବୁ କେଉଁଠିକି ଯିବ? ତନ୍ମୟ ବାବୁ ଉତ୍ତର ଦେଲେ, ବଡ଼ ମନ୍ଦିରକୁ ଯିବୁ। କେତେ ଟଙ୍କା ନେବୁ? 18 ଟଙ୍କା। ଦେବ ଯଦି ରିକ୍ସାରେ ବସ। ତନ୍ମୟ ବାବୁ ପଲ୍ଟୁ କଥାରେ ହଁ ଭରି ରିକ୍ସାକୁ ଉଠିଲେ। ପ୍ରଚଣ୍ଡ ଖରା ପାଇଁ ଦେହରୁ ଗମ୍ ଗମ୍ ଝାଳ ବାହାରୁଥାଏ। ଗୋଟେ ପାଣି ଛତ୍ର ସାମ୍ନାରେ ପଲ୍ଟୁ ରିକ୍ସା ରୋକି ବାବୁଙ୍କ ସହ ନିଜେ ମଧ୍ୟ ପାଣି ପିଇଲେ। କିଛି ସମୟ ବସିବା ପରେ ପୁଣି ନିଜ କାର୍ଯ୍ୟରେ ନିୟୋଜିତ ହେଲେ। ଶ୍ରୀମନ୍ଦିର ଆଗରେ ବାବୁଙ୍କୁ ଓହ୍ଲାଇ ପଇସା ପାଇଁ ହାତ ପତାଇଲା ପଲ୍ଟୁ। ମାତ୍ର ବାବୁଙ୍କୁ ଦେଖି ଲାଗୁଥିଲା ଯେ ସେ କିଛି ଖୋଜୁଛନ୍ତି। ପଲ୍ଟୁ ଟିକେ ଗମ୍ଭୀର ହୋଇ ପଚାରିଲା, କ'ଣ ପର୍ସ ଭୁଲି ଯାଇଛ? ବାବୁ ଏକ ସ୍ମିତ ହାସ୍ୟ ସହ ଉତ୍ତର ଦେଲେ, ଆରେ ନା, ମୋ ପାଖରେ ରେଜା ନାହିଁ। ତେଣୁ ତୁ ଏ 20 ଟଙ୍କା ରଖ। ପଲ୍ଟୁ ଟଙ୍କା ନ ଧରି କହିଲା। ପଲ୍ଟୁ ନିଜ ପାଉଣା ଠାରୁ ନା ଟଙ୍କାଏ କମ୍ ନା ଟଙ୍କାଏ ବେଶୀ। ମାତ୍ର ବାବୁ ବହୁତ ବାଧ୍ୟ କରିବାରୁ ସେ 20 ଟଙ୍କା ନେଇ ପରେ ତାଙ୍କୁ ଦେଇଦେବି କହି ଚାଲିଗଲା। ଘରକୁ ଗଲାବେଳେ ପୁଅ ପାଇଁ ଅନେକ କିସ୍ମର ଚକୋଲେଟ୍ ଆଣିଥାଏ। ସ୍ତ୍ରୀ ମରିଯିବା ଦିନରୁ ପଲ୍ଟୁ ପାଇଁ ପୁଅଟି ହିଁ ସବୁ କିଛି ଥିଲା। ତେଣୁ ନିଜର ଶକ୍ତି ଅନୁସାରେ ସବୁ ପ୍ରକାର ସୁଖ ତାକୁ ଦେଉଥାଏ। ସେହିଦିନ ରାତିରେ ଶୋଇବା ବେଳେ କାହାରିଠୁ ଟଙ୍କା ଧାର ନ ଆଣିବା ପାଇଁ ସେ କହିଲା। ଇତିମଧ୍ୟରେ ପ୍ରାୟ 3 ମାସ ବିତି ଯାଇଥିଲା। ମାତ୍ର ପଲ୍ଟୁ ପ୍ରତିଦିନ ତନ୍ମୟ ବାବୁଙ୍କୁ ଖୋଜେ ମାତ୍ର ପାଇନାହିଁ। ଦୀର୍ଘ ଦିନର ଅପେକ୍ଷା ପରେ ପଲ୍ଟୁ ଘରକୁ ଫେରୁଥିବା ବେଳେ ବାବୁଙ୍କୁ ରାସ୍ତା ସେ ପାଖରେ ଚା ପାନ କରୁଥିବାର ଦେଖିଲା। ସଙ୍ଗେ ସଙ୍ଗେ ରିକ୍ସାକୁ ରଖିଦେଇ ବାବୁ ଡାକ ପକାଇ ଦୌଡ଼ିଲା। କିଛି ମୁହୂର୍ତ୍ତ ପରେ ହଠାତ୍ ବଞ୍ଚାଅ ବଞ୍ଚାଅ ବୋଲି ଶୁଣି ତନ୍ମୟ ବାବୁ ରାସ୍ତା ମଝିରେ ହୋଇଥିବା ଲୋକଗହଳିକୁ ଆସି ଦେଖନ୍ତି ତ ପଲ୍ଟୁର ରକ୍ତାକ୍ତ ଶବ ପଡ଼ିଛି। କିଛି ସମୟ ପରେ ଏକ ଟ୍ରକ୍ ଧକ୍କାରେ ସେ ପ୍ରାଣ ହରାଇଛନ୍ତି। ତନ୍ମୟ ବାବୁଙ୍କ ହଠାତ୍ ନଜର ପଡ଼ିଲା ପଲ୍ଟୁର ହାତ ମୁଠାରେ ତା ରକ୍ତାକ୍ତ ପାପୁଲିରେ ଗୋଡ଼ 2 ଟଙ୍କିଆ ମୁଦ୍ରାଟି ଚମକୁଛି। ତନ୍ମୟ ବାବୁଙ୍କ କାନରେ ବାରମ୍ବାର ଗୋଟିଏ କଥା ପ୍ରତିଧ୍ୱନିତ ହେଉଥାଏ, ଏ 2 ଟଙ୍କା ମୋ ଉପରେ ଉଧାର ରହିଲା। ଯେମିତି ହେଲେ ୟାକୁ ଆପଣଙ୍କୁ ଫେରାଇବା। ଆମେ ଏହି କ୍ଷୁଦ୍ର ଗଳ୍ପରୁ ଶିକ୍ଷା ପାଇଛୁ ଯେ ମାନବିକତା ବା ମନୁଷ୍ୟପଣିଆ ଦେଖିବାକୁ ମିଳୁଛି।